नमो भगवते वासुदेवाय। श्रीमद्भागवत दशम स्कंध सप्तषष्टितमोऽध्याय। शुक उवाच शृण परीक्ष दण्डधर शोणित पुरे महावीर दनुज बळीर कुमार नाम ताहार बाणासुर सते कुमार मध्ये श्रेष्ठ तामस भावे महादुष्ट तपे से ईश्वरंकु ध्यायी बरे सहस्र भुज पाई सेहु सहस्र भुज बळे युद्धे भ्रमिला महितळे देखि ताहार भुज तेज युद्धे हारिले सर्वराज युद्ध न पाई मनस्तापे मिलिला ईश्वर समीपे मर्दळ पंचशत कंधे दिव्यतांडव अनुबंधे तोषिला भवानी शंकर प्रसन्न होई शूलधर बोइले वर माग तुही तोते प्रसन्न हेली मुही। हरि हरि बोल। से बोले हुआ मोर द्वारी हेउ बोइले शूलधारी दिने संभ्रमे महावीर रत्न मुकुट छी शिर से सिरे हर पादे पड़ी बोलई बेनी कर जोड़ी नमई तुम्भर चरण अनादि परम कारण तु नाथ सर्वलोक गुरु भकत जने दया करु अपूर्ण काम जेते जन तुम्भे ताहांक कल्प द्रुम सर्वसंपद पार देई भकत जे मन्ते लोड़ई सहस्रे देलु मोते कर केवल भार ए मोहर कि प्रयोजन भुज बही संग्रामे सुख मोर नाही समर आसे तिनी लोक तुले खोजिली एके एक मो आगे न मिलिले केही तु मात्र अछु शेष होई ए मोर भुज कंडु बळे भ्रमिली अवनी मंडले ऐरावत आदि नागे जेछन्ति अष्ट दिग भागे ताहांक तुले मु आनंद समर करिबार सध पर्वते पिटिली मुकर तक्षणे गिरी हेला चूर देखी मोहर भुज तेज भये भाजिले सुरराज एमंत शुणी तावचन कोप नयने त्रिलोचन बोइले शुण बाणासुर रथे जे ध्वज अछि तोर ए भुज गर्व नासिबारे रिपु मिलिब तो नगरे से बेले तार तुले रण करिबु शुण मूढ़ बाण एमंत हर वाक्य शुणी आनंद मने वीरमणि नित्य चिंतई हर कथा केमंते जीव भुज व्यथा
ଚିନ୍ତଇ ନିଜ ବୀର୍ଯ୍ୟନାଶ କୁମତି କୂଳ କାଳ ପାଶ। ଶୁଣ ରାଜନ ଚିତ୍ର କଥା ଉଷା ନାମରେ ତା ଦୁହିତା। ଅତି ସୁନ୍ଦର ରୂପ ରାଶି କିଏ ବା କହିବା ପ୍ରଶଂସୀ। ତାହାର କନ୍ୟା କାଳ ଜାଣି ନିରୋଧେ କଲା ଦୈତ୍ୟମଣି। ଅତି ଦୁର୍ଗମ ପୁର କରି ନିରୋଧେ ଜଗାଇ ପାହାରି। ଦେବ ମାନବେ ଅଗୋଚର ହେମନ୍ତ କରି କନ୍ୟାପୁର। ଉତ୍ତମ କୂଳେ ବରବରୀ ବିବାହ ଦେବଇଁ କୁମାରୀ। ଏମନ୍ତେ ରଖି ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ। ସେ କନ୍ୟା ସେ ପୁରରେ ଥାଇ ହର ପାର୍ବତୀ ଆରାଧଇ। ଅନେକ ମତେ କଲା ସେବା ପ୍ରସନ୍ନ ହେଲେ ଶିବ ଶିବା। ତପେ ଆରାଧି ଶାକମ୍ବରୀ ବର ପାଇଲା ଉଷା ନାରୀ। ଦେବୀ ବୋଇଲେ ମାଗବର ଉଷା ଯୋଡ଼ିଲା ବେନିକର। ଭୋଦେବୀ ହେଲୁ ଯେ ପ୍ରସନ୍ନ ଜାଣୁ ତ ସ୍ତ୍ରୀଙ୍କର ମନ। ଯୁବା ଅବସ୍ଥା ହେଲା ମୋର ମନେ ପାଇଲି ଚିନ୍ତା ଘୋର। କରିବାରୁ ମୁଁ ଆରାଧନ ମୋତେ ହୋଇଲୁ ପରସନ୍ନ। ମୋର ସମାନେ ବର ଦେବ ସଂସାରେ କଥା ରହିଥିବ। ଉଷା ବଚନେ ମହାମାଇ ବୋଲନ୍ତି ହରଷିତ ହୋଇ। ସ୍ୱପନେ ଯାହା ସଙ୍ଗେ ତୁହି ରାତ୍ରେ ରମିବୁ ତୋଷ ହୋଇ। ସେ ତୋର ହେବ ପ୍ରାଣନାଥ ଆମ୍ଭେ କହିଲୁ ତୋତେ ସତ୍ୟ। କହି ସେ ହେଲେ ଅନ୍ତର୍ଧ୍ୟାନ ହରଷ ହେଲା ଉଷା ମନ। ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ କୋଳେ। ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳାପେ କଲା ଶୋକଧ୍ୱନି। ହେକାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମୋତେ ଏଡ଼ି। ନ ଦେଖି ଛାଡ଼ିବି ଜୀବନ ଦେଖାଅ ସୁନ୍ଦର ବଦନ। ହେମନ୍ତ ନିଦ୍ରା ଭୋଳ ବାଣୀ ଉଠିଲେ ସଖୀ ଜନେ ଶୁଣି। ସଚେତ କରି ନବହନ ବସାଇ କହନ୍ତି ବଚନ। ବାଣାସୁରର ମନ୍ତ୍ରୀବର କୁମ୍ଭାଣ୍ଡ ବୋଲି ନାମ ତାର। ତାର କୁମାରୀ ଚିତ୍ରଲେଖା କନ୍ୟାର ତୁଲେ ଥିଲା ଏକା। ଅନ୍ତରେ ଅଛନ୍ତି କାମିନୀ ସେ ବୋଲେ କନ୍ୟା କୋଳେ ଘେନି। ହରି ହରି ବୋଲ ଶୁଣ ସୁନ୍ଦରୀ ମୋର ବାଣୀ ଉଠିଲେ ସଖୀ ଜନେ ଶୁଣି। ସଚେତ କରିଣ ବହନ ବସାଇ କହନ୍ତି ବଚନ। ତୋହର କାନ୍ତ ସଙ୍ଗ ନାହିଁ ପ୍ରଳାପ କଲୁ କାହିଁ ପାଇଁ। ଏତ ନୁହଁଇ ଭଲ ଚିହ୍ନ ଶୁଣିବେ ଦ୍ୱାରପାଳଗଣ। କହିବେ ତୋର ପିତା ଆଗେ କଷ୍ଟ ହୋଇବ ମୋର ଭାଗେ। ତାର ବଚନ କର୍ଣ୍ଣେ ଶୁଣି ଉଷା ଭାସଇ ମଞ୍ଜୁବାଣୀ। ସ୍ୱପନେ ଦେଖିଲି ପୁରୁଷ ଅତି ସୁନ୍ଦର ତାର ବେଶ। ଶ୍ୟାମଳ କମଳ ଲୋଚନ ସୁନ୍ଦର ଶଶାଙ୍କ ବଦନ। ପୀତବସନ ପରିଧାନ ଯୁବତୀ ଜନଙ୍କୁ ମଦନ। ନିବିଡ଼େ ଦେଇ ଆଲିଙ୍ଗନ ସେ ମୋର ଚୁମ୍ବିଲା ବଦନ। ଶୋକ ସାଗରେ ମୋତେ ଥୋଇ ତକ୍ଷଣେ ଗଲା ସେ ପଳାଇ। ମୁଁ ତାର ନ ଦେଖି ବଦନ ନିଶ୍ଚୟ ଛାଡ଼ିବି ଜୀବନ। ହେମନ୍ତ କନ୍ୟା ବୋଲ ଶୁଣି ସେ ଚିତ୍ରଲେଖା ମନେ ଗୁଣି। ହରଷେ ଧରି କନ୍ୟା କର ବୋଇଲା ଚିତ୍ତ ସ୍ଥିର କର।
ମୋହର ସିଦ୍ଧ ବିଦ୍ୟା ଅଛି, ପ୍ରତ୍ୟକ୍ଷ ଦେଖ କମଳାକ୍ଷୀ। ଲେଖି ଆଣିବି ତିନି ପୁର, ପୁରୁଷ ଯେତେକ ସୁନ୍ଦର। ଚିତ୍ରେ ଦେଖିଣ ସର୍ବଜନ, ତୋହର କାନ୍ତ ଭଲେ ଚିହ୍ନ। ତାହାକୁ ଦେବି ତୋତେ ଆଣି, ଶୋକ ନ କର ସୁଲକ୍ଷଣୀ। ଏମନ୍ତ କହି ଚନ୍ଦ୍ରମୁଖୀ, ଚିତ୍ରେ ତ୍ରିଲୋକ ଜନ ଲେଖି। ଦେବ ଗନ୍ଧର୍ବ ସିଦ୍ଧଗଣ, ଗୁହ୍ୟକ କିନ୍ନର ଚାରଣ। ଅସୁର ବିଦ୍ୟାଧର ଯକ୍ଷ, ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟ ବୃଷ୍ଣି ବଂଶେ, ଦେବେ ଉପୁଜିଛନ୍ତି ଅଂଶେ। ବସୁଦେବଙ୍କୁ ପଟେ ଲେଖି, ଦେଖ ଗୋ ବୋଲେ ଚନ୍ଦ୍ରମୁଖୀ। ପୁଣି ଲେଖିଲା କୃଷ୍ଣ ରାମ, ରୂପ ଯାହାଙ୍କ ଅନୁପମ। ପ୍ରଦ୍ୟୁମ୍ନ କୃଷ୍ଣ ପାଶେ ଲେଖି, ତା ଦେଖି ଉଷା ଅଧୋମୁଖୀ। ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଲେଖନ୍ତେ ଉଷା କଲା ସଧ। ସକାମ ଦୃଷ୍ଟିରେ ସେ ଦେଖି, ଲାଜେ ହୋଇଲା ଅଧମୁଖୀ। ବୋଲଇ ଚିତ୍ର ଲେଖା ଚାହିଁ, ଭୋସଖୀ ସେ ପୁରୁଷ ଏହି। ଆନନ୍ଦେ ହରସ ବଦନ, ସଖୀ ଜାଣିଲା ତାର ମନ। ତାର ଲୀଳାରେ ସୁଖ ପାଇ, ବିଳାପ କରୁଛନ୍ନ ହୋଇ। ଚିତ୍ରଲେଖାର କଥା ଶୁଣି, ପାଦେ ପଡ଼ିଲା ଉଷା ପୁଣି। ଭୋସଖୀ ଶୁଣ ଚିତ୍ରଲେଖା, ତାହାକୁ ଆଣି ମୋତେ ଦେଖା। ନୋହିଲେ ଛାଡ଼ିବିଟି ପ୍ରାଣ, ତୋ କଷ୍ଟ ହେବ ଅକାରଣ। ଉଷାର ଦେଖିଣ ବିକଳ, ବୋଲଇ କିଛି ନ ଭାଳ। ହରି ହରି ବୋଲ। ମହାହର ସେ ବଞ୍ଚ ଆଜ, ଆଣି ମୁଁ ଦେବି ବୀରରାଜ। ସିଦ୍ଧ ଯୋଗିନୀ ଯୋଗ ବଳେ, ଗମିଲା ଗଗନ ମଣ୍ଡଳେ। ହେମନ୍ତେ ପ୍ରକାଶିଲା ନିଶି, ବେଗେ ଦ୍ୱାରକା ପୁରେ ପଶି। ଅନିରୁଦ୍ଧର ନିଦ୍ରା କାଳେ, ହରିଲା ଯୋଗ ମାୟା ବଳେ। ଶଯ୍ୟା ସହିତେ ଶୂନ୍ୟ ପଥେ, ଘେନିଣ ଚଳିଲା ତୁରିତେ। ଗଗନ ମାର୍ଗେ ଅତିଖରେ, ପ୍ରବେଶୀ ଶୋଣିତ ନଗରେ। ଉଷା ଶୟନେ ଦର୍ଶନ, କରାଇ ତୋଷ କଲା ମନ। ଉଷା ପୂଜିଲା ବୀର ପାଦ, ଛାଡ଼ିଲା ମନର ବିଷାଦ। ସୁନ୍ଦର ବର ଦେଖି ହସି, ରମିଲା ହୃଦୟ ବିଶ୍ୱାସୀ। ଏକାନ୍ତପୁରେ ମଧ୍ୟେ ଥାଇ, ଯହିଁ ପୁରୁଷ ଦୃଷ୍ଟି ନାହିଁ। ପୁଷ୍ପଚନ୍ଦନ ଧୂପ ଦୀପ, ଆସନ ଭୋଜନ ସମୀପ। ଏକ ବସନ ବେନି ଦେହେ, ସେବା ସୁବାକ୍ୟେ ମନ ମୋହେ। ପୂଜିତ କୃଷ୍ଣ ସୁତ ବଳା, ରତି ପଣ୍ଡିତ କାମ କଳା। ଗୁପତେ କନ୍ୟା ପୁରେ ଥାଇ, ଅଧିକ ସ୍ନେହ ଭାବ ବହି। ରାତ୍ର ଦିବସ ନ ଜାଣିଲା, ଏମନ୍ତେ କେତେ ଦିନ ଗଲା। ଉଷାର ପ୍ରିୟ ପ୍ରେମ ଲୋଭେ, ଯନ୍ତ୍ରିତ ଇନ୍ଦ୍ରିୟ ସ୍ୱଭାବେ। କୁମର ପ୍ରେମ ପ୍ରିୟ ଭରେ, ରହିଲା ବୀର ଅନ୍ତପୁରେ। ଏମନ୍ତେ ଶୁଣ ମହୀପତି, କନ୍ୟାର ଦେଖି ହୃଷ୍ଟମତି। ଯଦୁ କୁମର ସଙ୍ଗେ ରମି, ଚିହ୍ନ ଦିଶଇ ରତି ଶ୍ରମୀ। କନ୍ୟା ଦୂଷଣ ଚିହ୍ନ ମାନ, ଦେଖି ଡରିଲେ ଦ୍ୱାରିଗଣ। ତକ୍ଷଣେ ନୃପନାଥ ଆଗେ, କହିଲେ କର ଯୋଡ଼ି ବେଗେ।
ଶୁଣ ରାଜନ ଚୂଡ଼ାମଣି, ଦେଖିଲୁ ତୋହର ଦୁଲଣୀ। କୁଳଭୂଷଣ କନ୍ୟା ଗୁଣ, ରାଜନ ସାବଧାନେ ଶୁଣ। କନ୍ୟାର ଦ୍ୱାରେ ଆମ୍ଭେ ଥାଇ, ଦଣ୍ଡେ ହେ ଅବକାଶ ନାହିଁ। ଶଶୀ ତପନ ଶୂନ୍ୟେ ଯାନ୍ତି, ତପନ ତେଜ ନ ଲାଗନ୍ତି। ପୁରୁଷ ଦୃଷ୍ଟି ଯହିଁ ନାହିଁ, ତପନ ତେଜ ନ ଲାଗଇ। ପରେ ଦୂଷିତା କନ୍ୟା ଦେଖି, ଅଇଲୁ ଭୁବନ ଉପେକ୍ଷୀ। ହରି ହରି ବୋଲ। ଯେ ତୋର ଇଚ୍ଛା ଏବେ କର, ଏଥକୁ ସାକ୍ଷୀ ଦିବା କର। ଆମ୍ଭେ ଜାଣିମୁ ଅବା କାହିଁ, କହିଲୁ ଆମ୍ଭ ଦୋଷ ନାହିଁ। ଶୁଣିଚ କୀର୍ତ୍ତ ନୃପବର, କାତରେ କମ୍ପଇ ଶରୀର। ପୁଣି ନଚଳଇ ଚରଣ, ଦୁଃସହ ଦୁହିତା କଷଣ। ବାଣ କୋଦଣ୍ଡ ଧରି କରେ, ବେଗେ ମିଳିଲା କନ୍ୟାପୁରେ। ଦେଖିଲା ମଦ ନତନୁଜ, ଆଜାନୁ ଲମ୍ବେ ବେନି ଭୁଜ। ପୀତବସନ ହୃଦହାର, ଅଶେଷ ଭୁବନ ସୁନ୍ଦର। ଶ୍ୟାମ ସୁନ୍ଦର ପଦ୍ମନେତ୍ର, ଅଳକା କପୋଳ ବିଚିତ୍ର। କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ସୁନ୍ଦର ରୂପ ଜନମୋହେ। ଅଧରେ ଶୋହେ ମନ୍ଦହାସ, ସୁଚିତ୍ତେ ବସି କନ୍ୟା ପାଶ। ଅକ୍ଷ ଖେଳଇ ପ୍ରିୟା ସଙ୍ଗେ, କୁଚ କୁଙ୍କୁମ ସର୍ବ ଅଙ୍ଗେ। ମଲ୍ଲିକା ପୁଷ୍ପମାଳ ହୃଦେ, ଆନ୍ଦୋଳେ ବେନି ଭୁଜ ମଧ୍ୟେ। ଏମନ୍ତେ କନ୍ୟାର ସମୀପେ, ଦେଖି ଦାନବ ମହାକୋପେ। ଚକିତେ ଚଉଦିଗ ଚାହିଁ, କମ୍ପେ କୋଦଣ୍ଡେ ଗୁଣ ଦେଇ। ଅନେକ ବୀର ତାର ସଙ୍ଗେ, ଦ୍ୱାର ରୁନ୍ଧିଲେ ଚାରିଦିଗେ। ଦେଖି ତାହାର ସୈନ୍ୟ ବଳ, ସମ୍ଭ୍ରମେ ପ୍ରଦ୍ୟୁମ୍ନ ଦୁଲାଳ। करे परिघ शस्त्र धरी उठिला घोर नाद करी कन्यार आगे होई उभा कृतांत प्राय दिशे शोभा धरिबा आसे चौदिगे बीरे जे थिले द्वार लागे परिघ प्रहारे विनाशी सिंह जे सने पशुग्रासी परिघ घाते वज्र प्राये जीवन नसिले थोकाए कहार भुज उर छिड़ी पलाई गले रण छाड़ी दक्षिण अनिरुद्ध रण भाजिले असुर सैन्य बाणाजुझई अतिरोषे बाणे ताहार बाण नासे शस्त्रे न पारिला जिणी मने विचारे नृपमणि दक्षिण अनिरुद्ध गति नागपाशरे महारथी बलि नंदन बेगे बांधे बंधन देखी उषा कांदे देखई विप्र जगन्नाथ नागबंधने कामसूत सुजने सावधाने सुण कृष्ण नासिबे एक शरण हरि हरि बोला।
इति श्रीमद्भागवते महापुराणे पारमहंस्यां संहितायां दशमस्कन्धे उत्तरार्धे अनिरुद्धो बन्धो नाम सप्तषष्टितमोऽध्यायः।